5 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଦୁଇ ଗିରଫ। ମୟୂରଭଞ୍ଜ ଜିଲ୍ଲା ଭଞ୍ଜପୁର ଥାନା ପୁଲିସ 50 କିଲୋଗ୍ରାମରୁ ଅଧିକ 5 ଲକ୍ଷ ଟଙ୍କାର ଗଞ୍ଜେଇ ଚୋରା ଚାଲାଣ ସମୟରେ ଜବତ କରିଥିବା ସୂଚନା ମିଳିଛି। ଏହା ସହିତ ଚାଲାଣ ପାଇଁ ବ୍ୟବହାର ହୋଇଥିବା ଯାନ car number OD 02 CF 9453କୁ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ଚୋରା ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଞ୍ଚଳର ଅଜୟ କୁମାର ନାୟକ, 32 ବର୍ଷ ଏବଂ ପ୍ରବୀଣ କୁମାର ନାଥ, 34 ବର୍ଷକୁ ଗିରଫ କରାଯାଇଛି ବୋଲି ସୂଚନା ଦିଆଯାଇଛି। ଏନେଇ ପୁଲିସ ଏନ୍ଡିପିଏସ୍ ଆଧାର ଧାରା 20 ବି ଆଇଆଇସି ଅନୁସାରେ 329/24ରେ ମାମଲା ରୁଜୁ କରି ଗ୍ୟାଙ୍ଗ ସମ୍ପୃକ୍ତି ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ଧରିବାକୁ ତଦନ୍ତ ଅବ୍ୟାହତ ରଖିଥିବା ସୂଚନା ମିଳିଛି।